ସକାଳୁ ସକାଳୁ ଯାଇକି ଗଛ ଦେଖିବାର କାରଣ କହୁଛି ଶୁଣ। ଏ ସକାଳୁ ଏ 2-3 ଦିନ ହେଲା ଯାଇକି ଦେଖିପାରିନଥିଲି ଯେ ସବୁ ପତ୍ର ଗୁଡ଼ା ଏମିତି ଫମ୍ପା କରିକି ରଖିଦେଇଛନ୍ତି। ଏ ପୋକ ଲାଗିବ ବୋଲି ଏମିତି ଲାଗିବ ନା, ଏତିକି ପୋକ ଏକାଥରେ ଲଗାଯାଏ। ତ ମୁଁ ରାଗି ଆସିକି ସିଧା ବେରେଲ ନେଇକି ଆସିଲି। ବେରେଲ ନେଇ ଆସି ମୁଁ କହିଲି, ତୁମେ ଏ ପୋକ ଗୁଡ଼ାକ ମାରିଦିଅ। ତ ଆମେ ଖତ ସାର ବିଷ ଦେଇକି ଏମାନଙ୍କୁ ବଢ଼େଇବୁ, ଏମାନେ ଦେଖିଲା ବେଳକୁ ଆସି ପୁଲାରେ ପୁଲାରେ ବସିକି ଖାଇତେ ରହିଯିବେ। ଏଇଟା ଗୋଟେ କି କଥା ହେଲା ଯେ? ସେଇଥିପାଇଁ ଜଲ୍ଦି ଯାଇକି ସେମାନେ ନଦୀରୁ ପାଣି ଆଣିକି ଗୋଟେ ବେରେଲରେ ଭର୍ତ୍ତି କରିଦେଲେ। ଆଉ ଗୋଟେ ବେରେଲରେ ଭର୍ତ୍ତି କଲେ ଗୋଟେ ବିଲ ତ ଆରାମରେ ହେଇଯିବ। ତେବେ ବାଇଗଣ ଚାଷୀମାନେ ଆଉ ଯେତିକି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଏଇ ଔଷଧ ଗୁଡ଼ା ମନେ ରଖିଥିବେ। ଯେତେବେଳେ ଗଛରେ ଗଛ ପତ୍ରରେ ପୋକ ଲାଗିବ ନା, ସେତେବେଳେ ଏଇଟାକୁ ନେଇକି ସ୍ପ୍ରେ କରିଦେଲେ 15 ଲିଟର ପାଣିରେ ତିନିଟା ଯାକ ଗୁଡ଼େଇ ଦେବେ, ଆଉ ନହେଲେ ଗୋଟେ ବେରେଲରେ ଭର୍ତ୍ତି କରିକି ଅଳ୍ପ ଅଳ୍ପ ସ୍ପ୍ରେ କରିଦେବେ। ହେଲେ ସେ ପୋକ ବିଷ 14 ପୁରୁଷ ପାଖରୁ ସିଏ ଆଉ ନାଁ ଧରିବନି ଗଛରେ ଲାଗିବା ପାଇଁ। ତ ଏଇ ଔଷଧଟା ପ୍ରାୟ ଆମର ଦିଆହୁଏ। ଏ ବାଇଗଣ ଗଛରେ ଯେତେ ଥର ବି ପୋକ ଲାଗିଛି, ଏଇଟା ହିଁ ଦିଆହୁଏ। ତ ମୁଁ ଚାହିଁବି ଆପଣମାନେ ହିଁ ଦେଇଦିଅନ୍ତୁ। ଆଉ ଏବେ ତ ରେଡ଼ି ହେଇଗଲେ ଆମର ବି ଗଛରେ ଦେବା ପାଇଁ। ଆପଣଙ୍କର ବି ଯଦି ଲାଗିଛି, ତେବେ ରେଡ଼ି ହେଇଯାଆନ୍ତୁ ଆଉ ଜଲ୍ଦି ଏ ଔଷଧଟା ଆଣିକି, ଏ ଔଷଧର ନାଁ ମନେ ରଖିଥିବେ, ଜମା ଅଲଗା ଏପଟ ସେପଟ ଦେବେନି, ନହେଲେ ସବୁ ପୋଡ଼ିକି ଚୁନା ହେଇଯାଇଥିବ। ତେବେ ଖରାଟିଆ ବାଇଗଣ ଚାଷରେ ଆପଣମାନେ ଦେଲେଣି କି ନାହିଁ, ସ୍ପ୍ରେ କଲେଣି କି ନାହିଁ, ନା ପୋକ ଲାଗିନି ଆପଣଙ୍କର, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବେ। ରହିଲି, ଜୟ ଜଗନ୍ନାଥ।